ଆମେ ଆଜି ପଢ଼ିବା ଡାକ ପିଅନର ଆତ୍ମକାହାଣୀ। ବୁଝିଲ ପିଲାମାନେ, ଡାକ ପିଅନର କାମ କ'ଣ? ଡାକ ପିଅନର କାମ କ'ଣ ଆମେ ଆଜି ସେ ବିଷୟରେ ପଢ଼ିବା। ମୁଁ ଜଣେ ଡାକ ପିଅନ। ମୋର ନାମ ସନାତନ ମହାନ୍ତି। ମୁଁ ଜଣେ ସରକାରୀ କର୍ମଚାରୀ। ଲୋକଙ୍କୁ ଚିଠି ପତ୍ର ବାଣ୍ଟିବା ମୋର କାମ। ବୁଝିପାରିଲ? ଡାକ ପିଅନ ମାନେ କ'ଣ କରନ୍ତି? ଲୋକଙ୍କୁ ଚିଠିପତ୍ର ଯାହାର ଯାହା ଆସିଥାଏ ବହୁତ ଦୂରରୁ ସେମାନେ ଚିଠିପତ୍ର ଦିଅନ୍ତି। ମୁଁ ପ୍ରତିଦିନ ସକାଳେ ଡାକଘରକୁ ଯାଏ। ସେଠାରୁ ଚିଠିପତ୍ର, ମନି ଅର୍ଡ଼ର, ପାର୍ସଲ ଯାହା ଥାଏ ନେଇ ଆସେ। ସେଗୁଡ଼ିକ ଉପରେ ଲେଖା ହୋଇଥିବା ଠିକଣା ଦେଖି ଘର ଘର ବୁଲି ବାଣ୍ଟି ଦିଏ। ଲୋକମାନେ ମୋ ଆସିବା ବାଟକୁ ଚାହିଁ ବସିଥାନ୍ତି। ମୁଁ ଲୋକମାନଙ୍କୁ ଖୁସି ଓ ଦୁଃଖ ଉଭୟ ସମ୍ବାଦ ଆଣିଦିଏ। ବର୍ଷା ଦିନେ ମୁଁ ଭାରି ଅସୁବିଧା ଭୋଗ କରେ। ସରକାର ମୋତେ ଖାକି କନାରେ ତିଆରି ପୋଷାକ, ଟୋପି ଓ ମୁଣି ଯୋଗାଇ ଦେଇଛନ୍ତି। ମୁଁ ପ୍ରତି ମାସରେ ସରକାରଙ୍କ ଠାରୁ ଦରମା ପାଏ। ମୁଁ କାମ କରୁଥିବା ଅଞ୍ଚଳର ସମସ୍ତ ଲୋକଙ୍କୁ ଜାଣେ। ଲୋକେ ମୋତେ ବିଶ୍ୱାସ ଓ ସ୍ନେହ କରନ୍ତି। ବୁଝିଲ ପିଲାମାନେ, ଏଇଟା ହେଲା ଡାକ ପିଅନର ଆତ୍ମକାହାଣୀ।